ओम नमो भगवते वासुदेवाय। पंचम अध्याय। श्रीसुत उवाच। हरसे मुनिगण आगे सुत कहन्ति अनुरागे। शुण सकल मुनिजने हरिचरित सावधाने। गंगा समीपे देव ऋषि सुख आसने दृढ़े पशि। व्यास पूजिले मन तोषे जे जात गोविंदर अंशे। हरसे वीणा हस्ते देई कहन्ति व्यास मुख चाहि। नारद उवाच। हे व्यास पराशर सुत तुम्भे स्वभावे भाग्यवंत। तुम्भर चंचल बदन देखि जानिलु तुम्भ मन। सकल वेद शिष्य देई पुराण भारत भियाई। संसार इष्ट धर्म जेते सर्वसंपूर्ण तुम्भ चिते। वेद विचारी ब्रह्म चिंती चिते नोहिला तुम्भ शांति। भले जानिली मुहि एहा तुम्भ स्वभावे पुण्य देहा। नारद वाक्य शुणी कर्णे व्यास कहन्ति अवधाने। व्यास उवाच। तुम्भे कहिल मुनि जेते मोर अभ्यास बहु मते। वेद पुराणे अर्थ जेते सर्व मु संपादिली चिते। तथापि आत्मा तोष नुहे मने न रहे स्थिर देहे। तुम्भे जे ब्रह्मार नंदन तेणु जानिल मोर मन। एमंत स्थिर करिबारे गोविंद बिना के बातरे। सकल शास्त्र तहु सार जार महिमा अगोचर। ताहार भक्ति जेणु नाही एणु मो चित्त स्थिर काहि। तुम्भे सकल गुह्य जान विष्णुर महिमा प्रमाण। ए सर्व जीवंक ईश्वर जार मायारे ए संसार। सजई पाळ ईसहारे त्रिगुण बळे से बिहरे। से माया ताकु न लागई निर्दोजे निज सुखे थाई। ए तिनि लोके तुम्भ देहे निरते भ्रमेर विप्राये। प्राणीक बाह्य अभ्यंतरे देशने समीर संचरे। आत्मा को आत्मा साक्षी रूपे नृत्य विहरे निज सुखे। से विष्णु पद ब्रह्म जले तुम्भर स्नान निश्चले। से जल शीत उष्ण भाव नृत्य तुम्भर अनुभव। ताहार महिमा प्रमाणे तुम्भकु अन्य केबा जाने। कह आनंदे मुनिवर जेमते मन हेब स्थिर। नारद उवाच। भो मुनि सत्य ए वचन तेणु संतोष नुहे मन। धन संपद काम अर्थे जेते कहिल वेद शास्त्रे। कृष्ण निर्मल जस गुण जेणु न कले उच्चारण। से धर्मे कृष्ण तोष नोहि से धर्म चिते न घटई। जदि गोविंद गुण ग्रामे अभ्यासे थांता किछि श्रमे। तेबे कि मन असंतोष कहिबा शुण उपदेश। जेबे ए जिहा वाक्य श्रमे न करे कृष्ण गुण ग्रामे। से बाणी जगत तारिणी ता छाड़ी अन्य जेबे जणी। ताहाकु बोली काकबाणी जहि गोविंद को न शुणी। निश्चय काक तीर्थ सेहि से जले केबा अबवाही। परमहंस मनु मेले से जाती पुण्य तीर्थ कूले।
ସେ ବାକ୍ୟ କୃଷ୍ଣ ଗୁଣ ଥାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜନ ତାପ ନାଶେ ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ ପଦବୀ ଶୁଦ୍ଧ ଯେବେ ହୁଏ ସେ ବାଣୀ ସର୍ବ ପାପ ଦହେ। ଅନନ୍ତ ନାମେ ଯଶ ଗୁଣେ ସାଧୁଙ୍କ ବାଣୀ ନୃତ୍ୟ ଭଣେ ସେ ହରି ଭାବ ଯେବେ ଛାଡ଼ି ଯେ ଯାନ୍ତି କର୍ମ ପଥ ମାଡ଼ି। ନିଷ୍କାମ ମତେ ସର୍ବନାଶୀ ତପସା ଧଇ ବନେ ପଶି ହରି ମହିମା ଛାଡ଼ି ଦେବେ ଅତି ନିର୍ମଳ ଜ୍ଞାନ ଭାବେ। ସେ କାହିଁ ଅଶୁଭ ନାଶିବ ତପସା ଧିଲା ଫଳ ଦେବ। ସେ ପୁଣ୍ୟ ବେଦ ମାର୍ଗେ କରେ ନିର୍ମଳ ଚିତ୍ତେ ଫଳ ଧରେ। ହରିଙ୍କୁ ନ କଲେ ଅର୍ପଣ ସେ ସର୍ବ ଫଳ କାରଣ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବେ ଶୁଦ୍ଧ ଚିତ ସତ୍ୟବଚନ ଧୃତବତୀ ଏଣୁ ମୋଘରୁ ତୁମ୍ଭ ଗତି। ସମାଧି କର କୃଷ୍ଣ ପାଦେ ତାଙ୍କ ଚରିତ ଅନୁବାଦେ ପ୍ରବନ୍ଧେ ଭାଗବତ କର ଅଖିଳ ଜନକୁ ଧର। ସେ ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ବର୍ଗେ ଲୋଭେ ବଢ଼ି। ତାହାଙ୍କ ସୁଖ ଲେଶ ନାହିଁ ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ତେଜେ କୂଳେ ନ ଲାଗେ ବେଗେ ଭାଜେ। ତାହାଙ୍କ ଗତି ସେହି ମତ ଶୁଣ ହୋ ପରାଶର ସୁତ। ନିନ୍ଦିତ କାମ୍ୟ କର୍ମ ଚିନ୍ତି ଯେ ଧର୍ମୀ ଧର୍ମ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେହୁ ଜନ ତାହାର ବ୍ୟର୍ଥ ଜୀବନ। ସାଧୁ ସଙ୍ଗତେ ନ ବୁଝନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି। ସାଧୁ ସଙ୍ଗତ ନ ବୁଝନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ ଅନ୍ତେ ଯେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ ଅଭାବ କଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ ପ୍ରାଣୀ ତରିବେ ଯେଉଁ ଭାବେ। ହରି ଚରିତ ଦୀପକର ଜନକୁ ଅନ୍ଧାରୁ ଧର। ଯେ ପ୍ରାଣୀ ନିଜ କର୍ମ ତେଜେ ହରି ଚରଣେ ଦୃଢ଼େ ଭଜେ। ଭଞ୍ଜୁ ମରଇ ଯେବେ ଦୁଃଖେ କେବେହେଁ ନ ପଡ଼େ ନରକେ। ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ ହରି ମହିମା ପରିମାଣି। ଅନ୍ତେ ତାହାର ଗତି ଯେତେ କେ ଅନୁମାନ ପାରେ ଚିତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନକ ବ୍ୟବହାର। ସେ ଲାଭ କେହି ନ ଜାଣନ୍ତି ସେ ଭାବ ଯାର ଚିତେ ଚିନ୍ତି। ଏ ଅଧରୁଦ୍ଧ ବେନି ପଥେ ସେ ପ୍ରାଣୀ ଭଜନ୍ତି ନିରତେ। ତାହାଙ୍କ ମଧ୍ୟେ ଏକ କ୍ଷଣେ ନୋହିଲେ ସେ ଫଳ ଧାରଣେ। ସେ ଅର୍ଥେ ଯତ୍ନ ସେ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି। ସେ ଫଳ ପାଇ ଦୁଃଖ ଧ୍ୟାଇ ଭ୍ରମଣେ ସୁଖ ନ ଲଭଇ। ଭ୍ରମନ୍ତେ ଅପା ଯେତେ ଯେବେ ପାଇ ପୁଣି ଭ୍ରମଇ ତାହା ଖାଇ।
କାକର ବଳେ ପୁଣ ପୁଣ ଏ ଭବ ମଧ୍ୟେ ତା ଭ୍ରମଣ। ଏଣୁ ମୁକୁନ୍ଦ ପାଦ ଗତେ ସେ ପ୍ରାଣୀ ଭଜନ୍ତି ନିରନ୍ତେ। ମୁକୁନ୍ଦ ପଥେ ତାଙ୍କ ଗତି ଅନ୍ୟର ପଥେ ନ ଭଜନ୍ତି। କୃଷ୍ଣ ପାଦ ପଦ୍ମ ରସ ନିରତେ ଯେ କରନ୍ତି ଗ୍ରାସ। ସେ ରସ ଛାଡ଼ିବେ ସେ କେହ୍ନେ ରସେ ରସିକ ଜହ୍ନ ଯେନେ। ଈଶ୍ୱର ହେତୁ ଏ ସଂସାର ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାଗେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର କହ କୃଷ୍ଣଙ୍କ ଅବତାର। ତୁମେ ଯେ ଆତ୍ମା ରାମେ ରମି ଅନ୍ତର ଦୃଷ୍ଟି ଅନ୍ତର୍ଯ୍ୟାମୀ। ପରମ ପୁରୁଷର କଳା ସୁମରି ଗୋବିନ୍ଦର ଲୀଳା। ନିସ୍ତାର ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଯାର ଜନ୍ମ ନାହିଁ ମାୟା ସୟଳେ ଦେହ ବହି। ତାର ଚରିତ କର ଚିତେ ପ୍ରକାଶ ନ କର ଜନହିତେ। ତାର ଚରିତ କର ଯେତେ ପ୍ରକାଶ କର ଜନହିତେ। ଏ ଯେ ପୁରୁଷଙ୍କର ସାର ଯଜ୍ଞ ତପସ୍ୟା ନିର୍ବିକାର। ଇଷ୍ଟ ପୂଜନ ଜପ ଦାନ ଯେବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନି ଗଣେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେ ମତେ କହିଲି ତୁମ୍ଭର ଅଗ୍ରତେ। ପୂର୍ବରେ ଦକ୍ଷ ଶାପ ପାଇ ଜନ୍ମିଲି ଦାସପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକା କଳି ମୋହର ଜାନକୀ ସେବକୀ। କାର୍ଯ୍ୟ କରଇ ରାତ୍ର ଦିନେ ଏମନ୍ତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ର ଶୁଣ ମୋ ବଚନ ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମତେ ମୋ ଘରେ ରହ ଦିନା କେତେ। ଦୁର୍ଗମ ବରଷାଏ ଚାରି ହେ ଋତୁ ମୋର ଘରେ ସାରି। ହେଉ କହିଲେ ବିପ୍ରଜନେ ବ୍ରାହ୍ମଣ ବୋଲେ ଶୁଦ୍ଧ ମନେ। ରହିଲେ ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ବାଳକ ଚଞ୍ଚଳ ମୋ ଚିତ ସେବା କରଇ ଅବିରତ। ସେ ବିପ୍ର ଗଣ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ସମଦ ରସି ଯେଣୁ ସର୍ବେ କୃପା ସେ କରେ ମୋର ଭାବେ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ରହେ ଯେତେ। ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ମୋର ନାହିଁ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ। ବିପ୍ରଙ୍କ ମୁଖୁ ହରି ବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ନୀରବେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଅନ୍ୟ ନ ଜାଣଇ ବିଷୟା ବିଷ ଆଉ ନାହିଁ। ଯେଣୁ ଏ ସଦଗତି ରୂପ ପ୍ରାଣୀଙ୍କ ହୃଦରେ କଳ୍ପିତ। ମୁହିଁ ଦେଖଇ ବାହ୍ୟ ଅନ୍ତେ ହରି ହୁଁ ଅନ୍ୟ କେ ଜଗତେ। ଏମନ୍ତେ ବରଷା ସରିଲା
ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖୁ ଶୁଣି। ସ୍ୱାସ୍ତିକ ଭକ୍ତି ମୋର ମାନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ। ଯେ ଗୁହ୍ୟତମ ଜ୍ଞାନ କ୍ଷତେ କ୍ଷଣେ ଉଦିତ ଭଗବାନ। ଏ ସର୍ବ କହି ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ଯେଣେ ଜାଣିଲି ମୁହିଁ ସର୍ବ। ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଆତ୍ମାର ଗତି ପ୍ରକାଶଇ ତାପତ୍ରୟ ଯେ କ୍ଷୟ ଯାଇ। ବ୍ୟାଧି ଉପୁଜେ ଯେଉଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି। ସେ କାହିଁ ତରିବେ ସଂସାରେ ପଡ଼ନ୍ତି ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରେ ଶ୍ରୀକୃଷ୍ଣ ଭକ୍ତି କର୍ମ କରେ। ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ। ମନ୍ତ୍ର ଉଚ୍ଚାରି ସ୍ତୁତି କରି ପୂଜା କରନ୍ତି ଗୃହେ ଧରି। ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି ହରି ଦେହେ। ଏମନ୍ତେ ସାଧୁ ସଙ୍ଗ ମେଳେ କୃଷ୍ଣର ଭକ୍ତି ଯୋଗ ବଳେ। ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଆଜ୍ଞା ଦେଲା। ଏବେ ହୋ ଶୁଣ ମୁନିବର ହରି ଚରଣ ମନେ ଧର। କୃଷ୍ଣର ଗୁଣ ଗ୍ରାମ ଯେତେ ପ୍ରାଣୀଙ୍କୁ କହ ଭାଗବତେ। ବିଷୟା ରସେ ପ୍ରାଣୀ ମରେ ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି ତରିବ ଭବ ତରଙ୍ଗିଣୀ। ଏମନ୍ତେ ବ୍ୟାସ ଆଗେ କହି ବୀଣା ସଙ୍ଗୀତେ କୃଷ୍ଣ ଗାଇ। ସେ ମୁନି ବର ପାଦ ଯୁଗେ ସୁଜନେ ସମ ଅନୁରାଗେ। ହୋଇବ ଭବ ବନ୍ଧ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ବ୍ୟାସ ନାରଦ ସଂବାଦେ ନାମ ପଞ୍ଚମୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।